ଜିଲ୍ଲାର ବିଭିନ୍ନ ସ୍ଥାନରୁ ଗିରଫ ହେଲେ 7 ନକଲି କ୍ୱାକ୍ ଡାକ୍ତର। କୌଣସି ଡାକ୍ତରୀ ଡିଗ୍ରୀ କିମ୍ବା ଲାଇସେନ୍ସ ନଥାଏ। ମାଲକାନଗିରି ଜିଲ୍ଲାର ବିଭିନ୍ନ ଗାଁ ଗାଁ ବୁଲି ଲୋକଙ୍କୁ ଚିକିତ୍ସା ମାନରେ ଠକୁଥିଲେ କ୍ୱାକ୍ ଡାକ୍ତର। ବିନା ପ୍ରମାଣପତ୍ରରେ ଜିଲ୍ଲାର ଚିତ୍ରକୋଣ୍ଡା କାଲିମେଳା ଭଳି ଉପାନ୍ତ ଅଞ୍ଚଳ ଏଭଳି ନକଲି ଡାକ୍ତରମାନେ ନିଜର କ୍ଲିନିକ୍ କରିଥିବା ଦେଖିବାକୁ ମିଳୁଛି। ମାଲକାନଗିରି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଚିତ୍ରକୋଣ୍ଡା ବ୍ଲକର 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେହିଭଳି କାଲିମେଳା ବ୍ଲକରୁ 3 ଜଣ କ୍ୱାକ୍ଙ୍କୁ ଗିରଫ କରିଛି ପୋଲିସ। ଚିତ୍ରକୋଣ୍ଡା ବ୍ଲକର ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ବିପିନ ଚନ୍ଦ୍ର ନାୟକ ବେହେରା, ବିଶ୍ୱଦେବ ସରକାର, ସୁଫଲ ବିଶ୍ୱାସ, ପଲାଶ ରାୟ। ଚିତ୍ରକୋଣ୍ଡା ଥାନାରେ ଏମାନଙ୍କ ନାଁରେ କେସ୍ ନମ୍ବର 83, 84, 85, 86 ରୁଜୁ କରିଥିବା ବେଳେ କାଲିମେଳା ବ୍ଲକରୁ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ପରେଶ ବାୱାଲି, ଶଶାଙ୍କ ପାଇକ ଓ ସଚିନ ପରମାନିକ। ଅଭିଯୁକ୍ତଙ୍କ ନାମରେ କାଲିମେଳା ଥାନାରେ କେସ୍ ନମ୍ବର 134, 135, 137/21 ଦଫାରେ 419, 420, 384 ଅନୁଯାୟୀ ଗିରଫ 7 ଜଣଙ୍କୁ ଆଜି କୋର୍ଟରେ ହାଜର କରାଯାଇଛି।